ଶୁଣ ବନ୍ଧୁମାନେ, କଥା କହି ଜାଣିଲେ ଏ ପୃଥିବୀର ସବୁ କନ୍ୟା ପଟିବେ ଏବଂ ଖଟରେ ଶୟନ କରିକି ଆମ୍ଭର ସ୍ୱପ୍ନ ବି ଦେଖିବେ। ଆକ୍ଚୁଆଲି ଜୁଲି, ସେଦିନ ମୁଁ ତମକୁ ଜୁଲି ଡାକିଲି, ତମେ ଶୁଣିଲ? ତମେ ଶୁଣିଲ ମୁଁ ଡାକିଲି, ମୁଁ ଡାକିଲି ତମେ ଶୁଣିଲ, ସେଇଥିପାଇଁ ତମ ଜୁଲି। ଆଜି ମୁଁ କେମିତି ଲାଗୁଛି? ହଁ, କେମିତି ଲାଗୁଛି? ସ୍ମାର୍ଟ ଲାଗୁନି? ଥ୍ୟାଙ୍କ ୟୁ। ଆଉ ଥରେ ଯଦି ସେ ବିଶ୍ୱାସ କରି ଗଲା, ଯେତେ ମିଛ କହୁଛୁ କହ, ନିଶ୍ୱାସ ଥିଲା ଯାକେ ସେ ବିଶ୍ୱାସ କରୁଥିବ। ଯିଏ ପ୍ରୋବ୍ଲେମରେ ପଡ଼ିଛି ନା, ତାକୁ ହେଲ୍ପ କରିବା ହେଉଛି ମୋ ଦାୟିତ୍ୱ। ନିଅ, ଏଟା ତମ ଟଙ୍କା ବୋଲି ଭାବ। ଏଠି ହେଉଛି ଲଭ୍ର କଥା, ହାର୍ଟର କଥା। ବାହାରୁ ଯୋଉ ଝିଅ ଦେଖେ ହୁଏ ସେ ଯେତେ ଷ୍ଟ୍ରଙ୍ଗ, ଆକ୍ଚୁଆଲି ସେ ସେତିକି ୱିକ୍। ଭିତରୁ ତମ ସାଥିରେ ଆଜି ସପିଂ କରିକି ବହୁତ ଏନ୍ଜୟ କରିଛି, ସେଥିପାଇଁ ତମକୁ ଥ୍ୟାଙ୍କସ୍ କହିବା ପାଇଁ ତମକୁ ଫୋନ କରିଛି। ଏଥିରେ ଥ୍ୟାଙ୍କସ୍ କହିବାର କ'ଣ ଅଛି? ତମ ଖୁସିରେ ହିଁ ମୋ ଖୁସି। ଆଚ୍ଛା, ମୁଁ କ'ଣ କହୁଥିଲି କି କମିଂ ସନ୍ଡେରେ ଆମେ ସପିଂ କରିବାକୁ ଯାଇପାରିବା? କମିଂ ସନ୍ଡେ ସରି ୟାର, ଆକ୍ଚୁଆଲି କମିଂ ସନ୍ଡେ ମୁଁ ମରିସିୟସ୍ ଯିବାର ପ୍ଲାନ୍ କରିଛି ମୋ ମାମୁଙ୍କ ସାଙ୍ଗରେ। ଓକେ ଓକେ, ୟୁ ଏନ୍ଜୟ। ନାଇଁ, ମୁଁ ମରିସିୟସ୍ ପ୍ଲାନ୍ କ୍ୟାନ୍ସଲ୍ କରିପାରିବି। କ୍ୟାନ୍ସଲ୍ କାହିଁକି କରିବ? ଆମେ ମରିସିୟସ୍, ଇଂଲଣ୍ଡ, ଫ୍ରାନ୍ସ କାହିଁକି ଯାଉ? ସେଠିକାର ନ୍ୟାଚୁରାଲ୍ ବିୟୁଟିକୁ ଏନ୍ଜୟ କରିବା ପାଇଁ। କିନ୍ତୁ ତମେ ଯଦି ମୋ ପାଖରେ ରହିବ ନା, ମୋତେ ଲାଗିବ ନ୍ୟାଚୁରାଲ୍ ବିୟୁଟିଟା ମୋ ପାଖରେ ବୁଲୁଛି। ତାହେଲେ ତମେ ଆସିବ? ହଁ, ସିଓର ଯିବି। ଥ୍ୟାଙ୍କସ୍, ବାଏ ବାଏ। ଆରେ ରେ, ଶୁଣ, ଆଜି ଯାଏଁ ତମେ ମୋତେ ଯେବେ ବି ଜୁଲି ବୋଲି ଡାକିଛ, ମୁଁ ବିଗିଡ଼ି ଯାଉଥିଲି। ହେଲେ ଆଜି ମୁଁ କହୁଛି, ଆଜିଠୁ ତମେ ମୋତେ ଜୁଲି ବୋଲି ଡାକିବ। ବାଏ, ଗୁଡ୍ ନାଇଟ୍। ବାଏ, ଗୁଡ୍ ନାଇଟ୍। ଆଉ ଥରେ ଯଦି ସେ ବିଶ୍ୱାସ କରି ଗଲା, ଯେତେ ମିଛ କହୁଛୁ କହ, ନିଶ୍ୱାସ ଥିଲା ଯାକେ ସେ ବିଶ୍ୱାସ କରୁଥିବ। ଯିଏ ପ୍ରୋବ୍ଲେମରେ ପଡ଼ିଛି ନା, ତାକୁ ହେଲ୍ପ କରିବା ହେଉଛି ମୋ ଦାୟିତ୍ୱ। ନିଅ, ଏଟା ତମ ଟଙ୍କା ବୋଲି ଭାବ। ଏଠି ହେଉଛି ଲଭ୍ର କଥା, ହାର୍ଟର କଥା। ବାହାରୁ ଯୋଉ ଝିଅ ଦେଖେ ହୁଏ ସେ ଯେତେ ଷ୍ଟ୍ରଙ୍ଗ, ଆକ୍ଚୁଆଲି ସେ ସେତିକି ୱିକ୍। ଭିତରୁ ତମ ସାଥିରେ ଆଜି ସପିଂ କରିକି ବହୁତ ଏନ୍ଜୟ କରିଛି, ସେଥିପାଇଁ ତମକୁ ଥ୍ୟାଙ୍କସ୍ କହିବା ପାଇଁ ତମକୁ ଫୋନ କରିଛି। ଏଥିରେ ଥ୍ୟାଙ୍କସ୍ କହିବାର କ'ଣ ଅଛି? ତମ ଖୁସିରେ ହିଁ ମୋ ଖୁସି। ଆଚ୍ଛା, ମୁଁ କ'ଣ କହୁଥିଲି କି କମିଂ ସନ୍ଡେରେ ଆମେ ସପିଂ କରିବାକୁ ଯାଇପାରିବା? କମିଂ ସନ୍ଡେ ସରି ୟାର, ଆକ୍ଚୁଆଲି କମିଂ ସନ୍ଡେ ମୁଁ ମରିସିୟସ୍ ଯିବାର ପ୍ଲାନ୍ କରିଛି ମୋ ମାମୁଙ୍କ ସାଙ୍ଗରେ। ଓକେ ଓକେ, ୟୁ ଏନ୍ଜୟ। ନାଇଁ, ମୁଁ ମରିସିୟସ୍ ପ୍ଲାନ୍ କ୍ୟାନ୍ସଲ୍ କରିପାରିବି। କ୍ୟାନ୍ସଲ୍ କାହିଁକି କରିବ? ଆମେ ମରିସିୟସ୍, ଇଂଲଣ୍ଡ, ଫ୍ରାନ୍ସ କାହିଁକି ଯାଉ? ସେଠିକାର ନ୍ୟାଚୁରାଲ୍ ବିୟୁଟିକୁ ଏନ୍ଜୟ କରିବା ପାଇଁ। କିନ୍ତୁ ତମେ ଯଦି ମୋ ପାଖରେ ରହିବ ନା, ମୋତେ ଲାଗିବ ନ୍ୟାଚୁରାଲ୍ ବିୟୁଟିଟା ମୋ ପାଖରେ ବୁଲୁଛି। ତାହେଲେ ତମେ ଆସିବ? ହଁ, ସିଓର ଯିବି। ଥ୍ୟାଙ୍କସ୍, ବାଏ ବାଏ। ଆରେ ରେ, ଶୁଣ, ଆଜି ଯାଏଁ ତମେ ମୋତେ ଯେବେ ବି ଜୁଲି ବୋଲି ଡାକିଛ, ମୁଁ ବିଗିଡ଼ି ଯାଉଥିଲି। ହେଲେ ଆଜି ମୁଁ କହୁଛି, ଆଜିଠୁ ତମେ ମୋତେ ଜୁଲି ବୋଲି ଡାକିବ। ବାଏ, ଗୁଡ୍ ନାଇଟ୍। ବାଏ, ଗୁଡ୍ ନାଇଟ୍।